ଏଇଟା ସକାଳ ପୁରା ଲାଇନ୍ ନେଇନ, ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ନାଇଁ ବିଲେ? ଆମର ଗାଁର ଭିୟୁ ଟିକେ ଏଇଟା ଦେଖେଇଦଉ, 6 ବାଜିଗଲାନ ଏଇଟା। ଆରେ ମା, ଚିଙ୍କଟେ ଆସିଯାଉଛି ମୋତେ, ଏଇଟା ଚଢ଼ିଛି ଗୋଟେ ଉପରକେ ଆର ଗୋଟେ ଏଇଟା ଇଆଡ଼େ। ହଲଦିଆ ଫୁଲ ଏଇଟା କାଁ ଫୁଲ ବସନ୍ତି, କେତେ ଫୁଟିଛି ଖାଲି ଦେଖ ହେଇଟା ହୋ, ମିଠୁ ପଟକୁ ବୋହୁଛି କେ। ବଢ଼ିଆ ଲାଗୁଛି ନାଇଁ ପିଲେ? ଏତିକି ବେଲେ ଏଇନେ ରାତି ତ ଭୁରି ପକାଲା, ଭିତରକେ ଗନୁ ଫେରି ଆଇନୁ ଡେମି ଯେ ଦିଆଲି କରୁଛନି ମାନେ ଏଇଟା ଏଇନେ ଫଟକା ଫୁଟିକିରି ଛତ ଉପରେ ଆମର ବାବୁ। ଜଲ୍ଦି କର, ପାକ କରିଛେ। ଆର୍ ଏଇଟା ମୁଇଁ ମୁଫୁଲି ଯୁଡ଼େ ଭାଜୁଛେ ଖାଇବାର୍ ଲାଗି, ମୋତେ ଇଚ୍ଛା ଲାଗ୍ଲା ବୋଲୁନ୍ ତ। ଆର୍ ଛୁଆମାନେ ହେଟା ଚାହା ପାରୁଟି ଖାଏମୁ ବୋଲୁଛନ୍, ଆଉ ନାନୀ ଫିର୍ ସିଆଡ଼େ ହାଣ୍ଡ ବସେଇଛନ୍ ଯେନ୍ ଏଇଟା ମୁଗ ମୁଗା ଭାଜୁଛନ୍ ବେଲେ ମୁଫୁଲି ବନେ ଦୂରା ଭାଜମି ବୋଲଛେ। ଆର୍ ବାଦଲ ପାକ ଦେଇଛେ ବୋଲି ଖାଇବାକେ ଇଚ୍ଛା ଲାଗୁଛେ ତ, ଟିକେ ଖାଇମି ଯୁଡ଼େ ବୋଲଛେ। ଖାଇ ଫିର୍ ହଏନି, ଇଆଡ଼େ ରନ୍ଧାବଢ଼ା କରବ ବସିକି କେନ ହେସି ଖାଇ। ଏଇଟା ମା ଦେଇଥିଲା ଏଇ ଦିନେ, ଏଇଟା ଚାହା ବସେଇ ଦେଇଛେଁ ଫେରିମାନଙ୍କୁ। ଗୋଟେ ଏଇଟା ରେଡ଼ି ହେଉଛେ, ଗୋଟେ ବ୍ରସ୍ କରିକିରି ଏଇଟା ଉଣ୍ଡିଛେ, ତାର ବାପା ଏଇଟା ପେପର ପଢ଼ୁଛନ୍। ଏଇ ଆସଲାନ, ଆଉ ଏଇଟା ମୁକୁଲିର କଥା କହୁଛେ, ମୁଇଁ ସିଆଡ଼େ ଗଲି ଯେନ୍ତା ଇଆଡ଼େ ବସେଇ ଦେଇକରି ଯାଇଛେ ବୋଲେ ନାନୀ ସିଆଡ଼େ ସୁଇଲ ଧରା ହେଇଥିଲା, ସକାଳୁ ସକାଳୁ ଲାଇନ ନେଇ ଥାଇ ଚାହା ପାନ ବନା ହେଲା ବୋଇଲେ ଏଇଟା ମୁଗ ରାହାଡ଼ି ପୁରା ଭାଜୁଛନ୍ ବୋଇଲେ ମୁଁ ମୁକୁଲି ପୁରା ଭାଜୁଥିନି ସକଲ ଲାଗେ, ଆର୍ ଫିର୍ କାଢ଼ିଦେନି ଆରୁ ହେନେ ତ ଭଜେଇ କରମି ନ ବୋଇଲି। ଏଇଟା ମୁଇଁ ଭୁଜା ମୁଫୁଲି ବି ଖାଇଦେଲି ନୁ, ଆର୍ ବାବୁ ରଡ଼ୁଥିଲା ଯେ ଭଏସ୍ ଓଭର ଛୋଟ ଭାଇଟେ ଇସଛନ୍, ଏଇଟା ଭୋଟ ଦେବାର୍ ଲାଗି ଏଇଟା ସେ ଚିରକୁଟ ଦେଇଛନ୍ ତାର ନାନୀ ସାଙ୍ଗେ ବୋଲେ କାହିଁ ଯିବ ବାବୁ ଏଇଟା ଦେଲ ଯେ ଭୋଟ ଫଟୁ ଗେ କେନିକେ କେନିକେ ଯିମୁ ହେନ୍ତା ଭୋଟ ଦେଇ ଯିମୁ, ହଁ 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 ହେନ୍ତା ଗେ, ହଁ ହଁ ଏଇଟା ଦେଇଛନ୍ ବାବୁ ତାର ନାନିମା ସାଙ୍ଗେ, ଆର୍ ଏଇଟା ଆମକୁ ଭୋଟ ଦେଇଯିବ 20 ତାରିଖ ହାଇସ୍କୁଲକେ ବୋଲଛନ୍। ଶିଶୁ ମନ୍ଦିର କେନେ, ହଁ ହଁ ତୋର ଗୁରୁମା ମାନଙ୍କ ନାଁ କହିଦେ, ତୋର ଗୁରୁମା ଏଇଟା ଚାଲିଛି ଆମର ମୁଫୁଲି ଦୂରା ଭାଜିବାର ପଖାଲ। ଦୁକାନକେ ଯାଇଥିଲେ କୁରକୁରି ଘିନି, ସାଙ୍ଗ ଦୁଇଟା ସାଙ୍ଗ ହେଇଛନ୍ ଯେ ନି କହନ, ସ୍ୱର୍ଗ ମର୍ତ୍ୟ ପାତାଲ ବି ଆରୁ ନି ମାନବାର ନ। ହ୍ୟାଲୋ ଫ୍ରେଣ୍ଡସ, ଗୁଡ଼ ମର୍ଣ୍ଣିଂ, ଜୁହାର, ଜେମା ସମଲେଇ, ଝିଅ ସୁଲିଆ ବୁଢ଼ା, ଆମର ଚ୍ୟାନେଲ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ କେ ମୁଇଁ ତୁଲସୀ ସ୍ୱାଗତ କରୁଛେ ଆଜିର ଭିଡ଼ିଓରେ। ଚାଲୁନ୍ ଆଜିର ବ୍ଲଗ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆରୁ ଆଜି ହେଇଗଲାନ ସୋମବାର, ତାରିଖ ହେଇଗଲାନ ବୋଧେ 13 ତାରିଖ ଭଳିଆ ଲାଗୁଛି ଟିକେ ଟିକେ, ହଁ 13 ତାରିଖ। ଆର୍ ଟାଇମ୍ ହେଇଗଲାନ 9 ବାଜିଗଲାନ, ଆରୁ ଏଇଟା ମୁଇଁ କଥା ପଥା ସାରିଦେଲି, ପୂଜା ପାଠ ନି କରବାର୍ ତା ଯେଉଁ ପୂଜା ପାଠ କରିଦେମା, ରନ୍ଧାବଢ଼ା କିଛି ନି। ହେଟା ନାନୀ ହେଟା ଭାଜୁଥିଲେ ମୁଗ ଚନା ରାହାଡ଼ି କାଙ୍କଡ଼ା ମାନେ ବେଲେ ମୁଇଁ ଏବେ ମୁଫୁଲି ଦୂରା ଭାଜ୍ଲି, ଆଉ ତାପରେ ହେଟା ଭାତ ହେଇଛି ଆମର, ଆର୍ ହେଟା ପଣସ ତରକାରୀ ରାନ୍ଧମା ବୋଲଛେ ଆଲୁ ଚନା ମିକ୍ସ କରିକରି ଆଜି। ଆର୍ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ପୂଜା ପାଠ ଟିକେ କରିଦେଉ। ଆମର ଛୁଆମାନେ ତ ସାଙ୍ଗ ହେଇଛନ୍ ଯେ ସ୍ୱର୍ଗ ମର୍ତ୍ୟ ପାତାଲ ବି ନି ମାନବାର ନ, ଦୁଇ ଭାଇ ବହେନ ଯେନ୍ ମୋର ଭଞ୍ଜା ନିନି କରି କାଣା କହେବ, ଆରୁ ନି କହନରେ ବା
ମୋର ଫୋନ୍ ତ ଭେଟି ନେଇକରି ପଳେଇ ଯାଇଥିଲେ କେନାଡ଼ା, କେନାଡ଼ା ବୋଲେ ଉପରକେ ଯାଇଥିଲି, ମୋତେ ଆନି ଆସିନି ପାରେ ବୋଲିକିରି ବୋଲେ ମୁଇଁ ତଲର କାମ ଥି ରହିଯାଉଛେ ଜାଣୁଛନ୍ ସେମାନେ ବୋଲେ ଉପରକେ ଏଟା ପଳେଇ ଯାଇଥିଲି, ନେଲେ କ୍ୱାର୍ଟର୍ନେ ଶୁଇବାର ଘରେ ଖେଲସନ୍, ଆଜି ଉପରକେ ନେଇଯାଇଥିଲି ଆର୍ ହେଟା ଦେଖୁଥିଲି ମୁଇଁ ହେତ୍କେ ଗାଧିକରି ବାହାରିଲି, ଯେନ୍ତା ରଲ୍ନି ଯେନ୍ତା ଆନିଦେଲି ହେଟା, ଫିର୍ ପଇସା ମାଗିଲି କୁକୁରି ଘିନିଗଲେ କାଣା କର୍ବ ବାବୁ ଯାଇଛେ କମ୍ପ୍ୟୁଟର କ୍ଲାସ୍ ନେଇ ଆସ୍ବାର ତେଲ ଛୁଟି ହେବାନ ତାରଟା ବି ହେଇ ଆସୁଥିବାନ ହଁ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଭିଡ଼ିଓ କେନ ଷ୍ଟାର୍ଟ କରିଦେଉନ। ଆର୍ ହେଟା ତ ଆମକୁ ଚିରକୁଟ ବାଣ୍ଟି ହେଇଥିଲେ ଅଙ୍ଗନବାଡ଼ି ଦିଦି ଆମର ସିରା ବାହାର, ତାଙ୍କର ସାଙ୍ଗେ ତାଙ୍କର ନାତି ବି ହେଇଥିଲେ, କେତେ ବଢ଼ିଆ ପୁରା ହେଟା ତାଙ୍କ ନାନି କିନି ସେ ଚିରକୁଟ ମାନେ ଦେଲେ ମୋତେ, ବୋଇଲେ ସେ ବୋଇଲେ କିନି କାଁ ତୁର ଲାଗି ଏଇଟା ଦେଲ ଯେ କହିଦିଅ ବୋଇଲେ, ସେ ଛୁଆ କହିଦିଅ ବୋଇଲେ ତାର ମାନେ ତାଙ୍କ ନାନିକେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଏତେ ଫୋନ୍ ନି ଧରିତେ କହିଲି, ଏତେ ଫୋନ୍ ଆନିଯାଇସି ହେଁ ଭିଡ଼ିଓ ଟିକେ କର୍ମା ତମର୍ଟା ବୋଇଲି, ହେଟା ସେ କହୁଛନ୍ ଭୋଟ୍ ଦେଇଯିବ ଭୋଟ୍ ଫୋଟ୍ ବୋଲି ଛୁଆ ଲୋକଟି ହସି ମରବ ପୁରା ହେନ୍ତା, ଏବର ଯୁଗର ଛୁଆମାନେ କମ୍ପ୍ୟୁଟର ଛୁଆ ବୋଲି ଆଇଯାଉଛନ୍ କିନି ଆକ୍ଟିଭ ପୁରା, କେନେ କେନ୍ତା କାମ ଭାର ହେଇଯାଉଛନ୍ ବିନା ଆକ୍ଟିଭର, ନେଲେ ପ୍ରାୟତଃ ବହୁତ ଛୁଆ ଆକ୍ଟିଭ। ଆର୍ ଏ ଫୋନ୍ ଉପରେ ବୁଆ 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 ଫୋନ୍ର ବୁଆ କକା ଅଜା ବି ବାହାର କର ବୋଇଲେ ବି କରିଦେବେ ଏମାନେ ଛୁଆମାନେ, ଯେଉଁ ହେଟା ରନ୍ଧାପଡ଼ା କର୍ମା କାଣା କାଣା ରାନ୍ଧମା, ଆଜି ବାଦଲ ପାକ କରିଛେ, ଆର୍ ପାକର ଅବସ୍ଥା କାଣା ଯେ ତ ଆପଣମାନେ ବୁଝିପାରୁଥିବେ ଆଜ୍ଞା। ହେଟା ଯାଇଛନ୍ ତାଙ୍କ ଟ୍ରେନିଂ ତ ଷ୍ଟାର୍ଟ ହେଇଗଲାନ, ଭୋଟ୍ର ଟ୍ରେନିଂ ଷ୍ଟାର୍ଟ ହେଇଗଲାନ, ଏଇଟା ଏଇଟା ମୁଇଁ ସେ ଗାଧଲା ବେଲେ କ୍ଲିପ୍ ଟିକେ ମାରି ଦେଇଥିଲି, ସେନ୍ତା ଆଜି କହୁଛି ଆଜି ମିଟିଂ କରିବାର ଟାଇମ୍ ବଢ଼ିଆ ଦେଇଛେ ବୋଲଛେ SSG ମାନଙ୍କ ଦେଖମା। ଚ୍ୟାନେଲରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣମାନଙ୍କର ସପୋର୍ଟ ଭଲ ପାଇବାର ଲାଗି ମୁଇଁ ଆଜି ଏତେ ଦୂର ତକ ଆସି ସାରିଲିନ। ଆର୍ ଏ ପ୍ଲାଟଫର୍ମଟା ଛାଡ଼ିକରି ଯିବାକେ ମନ ନାଇଁ ଲାଗ୍ବାର୍ ଆପଣମାନଙ୍କର ସପୋର୍ଟର ଲାଗି ଏକା ଖାସ କରି, ଆର୍ ଆଶା କରୁଛେ ଆଗକେ ଆର୍ ଟିକେ ସପୋର୍ଟ କରିବେ ବୋଲିକରି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, କାଣା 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 ବେଲେ ତ ହେଟା ନ ଡେଲି ବ୍ଲଗ୍ ମୁଇଁ ଜାଣା କରୁଛେ, ରନ୍ଧାବଢ଼ା ଟିକେ ଆମେ ଯେନ୍ତା ରନ୍ଧାବଢ଼ା କରସୁଁ ହେନ୍ତା ଏକା ମୁଇଁ ଦେଖାସି କି ଭିଡ଼ିଓ କରୁଛେ ବୋଲିକିରି, ଅଧିକା ଜିନିଷ ଆଡ଼୍ ନି କରେ, ଯେନ୍ତା ତାର୍ ମାନେ ଆମେ ଜଏଣ୍ଟ ଫ୍ୟାମିଲି ଅଧିକା ମେମ୍ବର ବାଲି ଯେନ୍ତା ଦୁଇଟାନୁ ଅଧିକା ତୁ ରନ୍ଧାତି ନେଇନ, ହେନ୍ତା ଛୁଆମାନଙ୍କର ଲାଗି ଖାଲି ଏ ବଜାର ଗୁଡ଼ା ଯାହା ଟିକେ ହେସି ଆର୍ ସବକର୍ ଲାଗି ସମାନ। ଆରୁ ଠିକ୍ ଅଛେ, ଆରୁ କାଣା କହେମି, ମୋତେ ଅଧା କହେସନ୍ ଦିଦିମାନେ ଯେ ତମର୍ ଆରୁ ଆରୁ କଥାକେ ବଢ଼ିଆ ଲାଗ୍ସି ବୋଲ୍ସନ୍, ଧନ୍ୟବାଦ ଦିଦିମାନଙ୍କୁ ଦେଖୁଥିବେ ଭିଡ଼ିଓ ବୋଇଲେ। ଯାଇଥିଲା ତ କାଙ୍କଣା ମାନେ, ମୁଁ ଏଇଟା ଗୋଟେ ଜିନିଷଟେ ଦେଖାବାର ଲାଗି ଫୋନ୍ ଆନିଗନି, ଫୋନ୍ ଆଡ଼େ ଥିଲା ଯେ ମୁଇଁ ନେ ଏଇଟା କାଟୁଥିଲି କାଣା କା ଉଇଲ୍ କାଟୁଥିଲି ମସଲା ବାଟବାର ଲାଗି, ଆରେ ତରବୁଜ ଚି ଚି ତରବୁଜ ନାଇଁ ସେ କାଣା ଗୋଟେ ଚି ଚି କରୁଛେ ଗା ବୋଇଲେ, ଦେଖିଲି ସବୁଆଡ଼େ କାଣା ଗୋଟେ ହେଇଥିବା କାଣା ଗୋଟେ ହେଇଥିବା ବୋଲି, ଦେଖୁନ୍ ଏଇଟା କେଁଥିର୍ ଲାଗି ତରବୁଜର ଅବସ୍ଥା ଏନ୍ତା ଯେ ବୁଆ କିଏ ଜାନେ କେନ୍ତା ହେଇଛେ ବୋ, ଖାଲି ଦେଖି ଆସ କେତେ ଫେପର ଏନ୍ତା ହେଇଛେ ଯେ ପହେଲା ଥର ମୁଇଁ ଏଇଟା ଦେଖ୍ବାକେ ପାଉଛେ ରେ ବୁଆ ଏନ୍ତା ଏଇଟା, ଏଇଟା ତାର ଭାଇ ବହିନ୍କେ ଭାଗ ଦଉଛେ, ଦେଇ ଗିନାମାନଙ୍କୁ ବି ଦେଇ ଦେଖେ କି ଝୋଲ ନି ଆନିକେ କେତେ ଟଙ୍କା ଆଣିଲୁ ବୋଲଛେ ରେ, ଆମର ତିନି ମାଙ୍କର ଚୁଇଲ ଏନ୍ତା ହେଇକରି ବସିଛ ରେ ପିଲି ଆର ଖାଉଛ କିଏ ଜାନ ହେଟା ଦେଖତ କାଣା ଯେ ଚାଲିଛି, ଏଇଟା ପଣସ ତରକାରୀ ରନ୍ଧା ଆର ଆଳୁ ଚନ ଦେଇକରି ଆଜି ରାନ୍ଧୁଛି, ଖାଲି ପଣସ କିଣି ରାନ୍ଧ, ଖାଲି ପଣସ ରାନ୍ଧିଲେ ବି ଭଲ ଲାଗ୍ସି, ଯେଡ଼େ ପଣସ ଟାଇମ୍ ଥିଲେ ଆଜ୍ଞା ତ ପୁରା ଚାର ବେଲ ଦୁଇ ବେଲିଟା ହେଲା, ଆର୍ ଫିର୍ ଦୁଇ ହେବା ଟାଇମ୍ ଟିକେ ବଡ଼ ମୁହାଁ ଡାକିନି ଖାଇମୁ ନ ବୋଲି ବୁଝି ଦେଇଛନ୍ ବହିଟା, ପଇସା ପରେ ବୁଆ କାଣା ଯେ ସେଟା ଆମେ କେବେ ନି ଖେଳିତେ ଏନ୍ତା ଖେଳ ମାନେ, ମୁଇଁ ବସିଛେ ଏଇଟା ମୋର ପଣସ ତରକାରୀ ମୋର ତରକାରୀ ହେଇଗଲା, ଏହା ଚିନି ଫେର କରିବ କଦଳୀ ଭଜା ଥୁନ ବରଫ ବାଲା ଡାକି ହେଇଥିଲେ ବି ଶୁଣନି, ବାବୁନିନି ଆର ଚାଲ ନ ଛୁଟି କର ନ ଜଗା ପେ ପେ କଲାକେ ବି ନି ଆଇବାର ଦେ, ହଁ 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 ଆଣିଦେଉଛି ଭିଡ଼ କ'ଣ କହୁଥିଲି ଭଜା
ସେନ୍ତା ବାଦଲ ସେନ୍ତା ଗୁଲଗୁଲି ବି ଇଟା ଆଜ୍ଞା ଯାଇଥିଲେ ବଲାଙ୍ଗୀର ଆଉ ଆଣିଛନ୍ ଗହମ ବରା କାଲି ଦାଦା ଯାଇଥିଲେ ଆଣିଥିଲେ ବହୁତ ଟେଷ୍ଟ ଲାଗ୍ଲା କିନି ଖାଇଲେ ସେ ବି ବୋଇଲେ ସେ ବି ଆଣିଛନ୍ ଗୋଟେ ଖାଉଛନ୍ ଦୁଇଟା କେତେ କଥା ହେଇଗଲେନି କହନ ଖାଇବି ଲୋକ ଖାଇବ କୁରିକିନା ମାଗିବ ଛୁଆମାନଙ୍କ କପଡ଼ା ତ କାଚିବ ବହୁତ ଟେଷ୍ଟ ଲାଗୁଛି କେନ୍ତା ଆଜି କାଣା ଦେଇଛି ଏଇଟା ବୋଧେ ସେଇଟା ଆଜ୍ଞା ଛୁଆମାନଙ୍କର ଛତୁଆ କେ ବୋଲଛେ ଛୁଆମାନଙ୍କର ଛତୁଆ ଛୁଆମାନଙ୍କର ଛତୁଆ ଦୁଇଟା କାଁ ବୋଲଛେ କାଲି ଦାଦା ଆଣିଥିଲେ ଯେ ଚିନି ସିରାରେ ପଗା ହେଇଥିଲା ଭିତରକେ ରସ ଟାଣି ପୁରିଥାଏ ବାହାରେ ବାହାରେ ଥିଲା ପୁରା ମସ୍ତ ଲାଗୁଥିଲା ମଙ୍ଗତା ଶାଗ କାଙ୍କେର ଓଏଲ ମଙ୍ଗତା ଶାଗ ତାଙ୍କ ଫେଭରେଟ କଦଲି ଓଏଲ ଭଲ ଲାଗୁଛେ କୋଉ ସବୁ ବି ଖାଇଯିବା ଛୁଆମାନଙ୍କର ବେଳେ ଜିରୁ ସେ କଦଲି ଯେରେ ପାଚିଛେ ପାଚିଛେ କାଲକେ ବଢ଼ିଆ ହେବା ଶାଗ କାଙ୍କେର ଓଏଲ ଖାଉଛନ୍ ଯେ କେତେବେଳେ ହେଲାନ ଦୁଇଟା ବସିକରି ଏଇଟା ବେକାର ହେଇଯାଇଛି ଦେଖୁନ୍ ପୁରା ବାସ୍ନା ହେଇଯାଉଛି ଆଉ ଛେଲମାନଙ୍କର ମଜା ନ ଏଇଟା ଖାଇବେ ସବୁ ଆର୍ କାଁ କରବ ହେଲେ ବାସ୍ନା ଟିକେ ହେଉଛି କେନ୍ତା ଏନ୍ତା ହେଲା ଯିବା କି ଜାଣେ ଆମେ ବି ଜାଣିନି ପାରିବା ଦୋକାନ ବାଲେ ମାନେ ବୋଲସନ୍ ଯେ ଫିରେଇ ଆଣିଦେବ ବୋଲସନ୍ ଏଇଟାକେ ଆର୍ ଫିରେଇ ନେଇ ଦେମୁ ଏନ୍ତା ହେଇଥିଲା ତମର ତରଭୁଜ ବୋଲିକରି କାହାକେ ପୁଆ ଠାପସନ୍ ହେମାନେ ବୋଲସି ମୁଇଁ ଘାଏ ଘାଏ କେ ଜାଣେ ବୁଆ ଦେବି ଏଇଟା ଫିର ମୁଁ ଫ୍ରିଜ୍ ନୁ ବାହାର କରିଛେ ପୁଟର ଭାତ ହେଇକିରି ଦେଲ ବସା ହେଇଛି ଏଇଟା ଭାଜମା ଏଇଟା ମାନଙ୍କୁ ତ ଦ୍ୱିପହର ସାରା ଝୁମରାନି ଆର ଦ୍ୱିପହର ଶୁଇବେ ବୋଲେ ରାତି 12 ବଜେ ତକ ଝୁମରାନି ମୁଗ ଡାଲି ପୋଟଲ ଭଜା ଛୁଆମାନେ ତ ଏଥିରୁ ମସଲା କିରା ମାଂସ ରାନ୍ଧୁଛ କ'ଣ ବୋଲୁଥିଲି ରେ ବୁଆ ପାରିଲେ ଯେ କେତେ ଟଙ୍କା ହେଟା ବୁଢ଼ା କାଣା ଆଣିଛି ଲେନ ଫିର ପରି ପାପଡ଼ ଛେନ୍ତି ବୋଲଛନ୍ ଛାଣି ଦଉଛେ ପୁଟଲ ବଜାର ତାହେଲେ ଏଇଟା ହେଇଛି ଛୁଆମାନଙ୍କର ଲାଗିଟା ଛାଲ ନଲି ପାପଡ଼ ଚିପ୍ସ ଏଟା ବୋଇଲେ ଗୁପଚୁପ ଗୁଟେ ବି ଖାଇସି ମୁଇଁ କେତେ ଚାହେଟା ବାପୁ ହଉଛନ୍ ଏଟା ବାପୁର ସବୁବେଳେ ଚେଞ୍ଚା ଚାଲିଥିସି ନ ଟିକେ ମୋର ସେଣ୍ଟ ମାଗିଦେଲା ମୋର ପେଟ ପଟେଇ ଦେଲା ମୋର ଇଟା କରିଦେଲା ସବୁ ଭାତ ଖାଇଲ କି କାଁ ହେଲା ଯେ କାହିଁ ଗଲ ତମେ ବୋଲି ଡାକୁଛେ ଏଇଟା ଦୁଇଟା ଛେଣି ଦେଇଛେ ଗୁପଚୁପ ଏନ୍ତା ସୁଖାଟା କୁରୁମ କୁରୁମ ଖାଇସନ୍ କିନି ଯେ ଗର୍ଜୁଛନ୍ କାଁ ହେଲା ଯେ ମୁଇଁ କାଣ ଧରମି ନି ଧର ବୋଲଛନ୍ ଧର ବେନି ତୁହେ ନଲି ପାପଡ଼ ମାନେ ଖାଇବୁ ଯେ ସରିଲା ଘର ଘୁରା ବି ଟିକେ ପୁଛିଦେଲି କାଲକେ ସଂକ୍ରାନ୍ତି ତ କରବାର ଅଛି ମୁଇଁ କର୍ମି ସମସ୍ତେ କରସୁ ଯେ ମୁଇଁ କର୍ମି ପରାମର୍ଶ ହେଉଛି ଛୁଆମାନେ ଫିର ଉପାସ ଯେ ହେଟା ନ
আর গুয়ার গুড়া টিকে পুছি দেলে ভাল লাগছে। ডেলি তো মুই রন্ধাঘর পুরা পঠিকি তো সিধা পুছি নেছে। আর জলদি টিকে কাম সরলা, দশ নি বাজবার তেল বলি লেখালেখি টিকে ফিরছে, কমপ্লিট করে দেশি বলছে।